କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କାମ। ଦୁର୍ନୀତିର ଗନ୍ତାଘର ପାଲଟିଛି ବାଙ୍କି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚେତୁନି ପ୍ରଶାସନ କି ସୁଧୁରୁନି ପରିସ୍ଥିତି। ବାଙ୍କି ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଏହି ଅଞ୍ଚଳରେ ଚାଷୀ ପରିଶ୍ରମ କରି ସୁନାର ଫସଲ ଉତ୍ପାଦନରେ ସଫଳ। ବନ୍ୟା ବିପତ୍ତିରୁ ମୁକ୍ତି ଓ ଚାଷ ଜମିରୁ ଜଳସେଚନ ନିମନ୍ତେ ସରକାର ବିଭିନ୍ନ ଅଞ୍ଚଳରେ ଅନିକଟ ଓ ଚେକ୍ ଡ୍ୟାମ୍ ନିର୍ମାଣ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ନିର୍ମାଣ ଲୋକମାନଙ୍କ ସୁବିଧା ଉପଯୋଗୀ ହୋଇପାରୁନାହିଁ। ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିଲି ତେନ୍ତୁଳିଆ ଗ୍ରାମରେ ଯଶୋବନ୍ତୀ ଆଡ଼ିବନ୍ଧ ନିର୍ମାଣ ଚାଲିଥିଲେ ମଧ୍ୟ ଅତି ନିମ୍ନମାନର କାମ ହେଉଥିବାର ଅଭିଯୋଗ ଆସୁଛି। ବିନା ସୂଚନା ଫଳକରେ ଜନସାଧାରଣଙ୍କ ବିନା ଅଜ୍ଞାତରେ ଚାଲୁ ରହିଛି ଆଡ଼ିବନ୍ଧ କାମ। ଏହି କାମରେ ଅତି ନିମ୍ନମାନର ସିମେଣ୍ଟ ସହ ଖୁବ୍ କମ୍ ପରିମାଣର ଲୁହା ରଡ୍ ଓ ଚିପ୍ସ ବ୍ୟବହାର ହେଉଛି। ଜଳ ସମ୍ପଦ ବିଭାଗ ଅଧୀନରେ ଚାଲିଥିବା ଏହି କାର୍ଯ୍ୟ ବିଷୟରେ ଅବଗତ କରି ଅଛନ୍ତି ତ ବିଭାଗୀୟ ଯନ୍ତ୍ରୀ, ନା ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରୁଛନ୍ତି କେହି କୁଚକ୍ରୀ ଠିକାଦାର? କିଏ ଏହି ଅର୍ଥଲୋଭୀ ଠିକାଦାର, ଯାହା ହାତରେ ଲକ୍ଷାଧିକ ଟଙ୍କାର କାର୍ଯ୍ୟଭାର ଦେଇ ଅଚିନ୍ତାରେ ଅଛନ୍ତି ବିଭାଗୀୟ ଯନ୍ତ୍ରୀ? ଏହି କାମ ଆଗାମୀ ବର୍ଷା ଋତୁରେ ଚାଷୀମାନଙ୍କୁ ବିପତ୍ତିରୁ ରକ୍ଷା କରିବ ନା ବିପତ୍ତିରେ ପକାଇବ, ସେ ନେଇ ଚାଷୀମାନଙ୍କ ମନରେ ସନ୍ଦେହ ଘେରରେ ରହିଛି। Bureau report, Brahmakila media.